ଗୁରୁ ପରମ ବ୍ରହ୍ମ ମହାମହିମାଲି ମୋର ସର୍ବପ୍ରଥମେ ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଆଦ୍ୟର କାରଣ ଆଦି ଅନ୍ତ ପିତା ସେ ବ୍ରହ୍ମାଣ୍ଡ କରତା ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ମହାପ୍ରଭୁ ମହାବ୍ରହ୍ମ ମହାମହିମା ଅଲେଖ ପ୍ରଭୁଙ୍କ ଅଭୟ ପଦାରବିନ୍ଦରେ ଅଶେଷ ବାର ସାଷ୍ଟାଙ୍ଗେଶ୍ୱର ଏବଂ ମୋର ଶ୍ରୋତା ଓ ଦର୍ଶକମାନଙ୍କୁ ଅନନ୍ତ କୋଟି ପ୍ରଣାମ। ମୁଁ ଜଣେ ମହିମା ଧର୍ମ ଆଶ୍ରିତ ବ୍ୟକ୍ତି ଅଟେ। ମୋର କହିବାର କଥା ଏ ସଂସାର ମଧ୍ୟରେ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଲଣ୍ଡା ଯୋଗ୍ନି କାନ୍ତାଇନୀ ଏବଂ ଅପୂଜା ଏମାନେ କେହି ନା କେହି ଅଛନ୍ତି, କିନ୍ତୁ କେହି ବ୍ୟକ୍ତି କୁହନ୍ତି ଏହା ହିଁ ମିଥ୍ୟା, ଏମାନେ କେହି ସଂସାର ମଧ୍ୟରେ ନାହାନ୍ତି। ନା, ଏମାନେ ଅଛନ୍ତି, କିନ୍ତୁ ଏମାନଙ୍କୁ କେହି ଆମେ ଦେଖିପାରୁ ନାହିଁ। ଯଦି ଏହା ହିଁ ମିଥ୍ୟା ବା ଏମାନେ ନାହାନ୍ତି, ତାହେଲେ ଏ ସଂସାର ମଧ୍ୟରେ ଭଗବାନ କେହି ଅଛନ୍ତି ନା ନାହିଁ, ଦେବତା ବୋଲି କେହି ଅଛନ୍ତି ନା ନାହିଁ, ଦେବୀ ବୋଲି କେହି ଅଛନ୍ତି ନା ନାହିଁ, ତାହେଲେ ସେମାନଙ୍କୁ ତ ଆମେ ଦେଖିପାରୁନାହିଁ। ତାହେଲେ ଏମାନେ କ'ଣ ମିଥ୍ୟା? ନା, ଏମାନେ କେହି ନା କେହି ଅଛନ୍ତି, ଏମାନଙ୍କୁ ଦେଖିପାରୁ ନାହିଁ। ଏବଂ ଏ ସଂସାର ମଧ୍ୟରେ ଈଶ୍ୱର ପୁରୁଷ କେହି ଜଣେ ଅଛନ୍ତି, ତାହା ହିଁ ସେ ହିଁ ସତ୍ୟ। ଦେବତା ଅଛନ୍ତି, ଦେବୀମାନେ ଅଛନ୍ତି, ଭୂତ ପ୍ରେତ ଏମାନେ ମଧ୍ୟ ଅଛନ୍ତି। ତେଣୁ ମୁଁ ମୋ ଅନୁଭୂତିର କଥା କିଛି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି। ଦିନକର ଘଟଣା, ସ୍ୱାମୀ ସ୍ତ୍ରୀ 2 ଜଣ ବନ୍ଧୁ ଘର ଯାଇଥିଲେ। ତାଙ୍କ ବନ୍ଧୁ ଘର ଏକ ବିବାହର ହଉଥିଲା। ବିବାହର ଭୋଜି ଭାତ ପାଇଁ ସିଆଙ୍କୁ ନିମନ୍ତ୍ରଣ କରିଥିଲେ। ଇଏ ଖାଇବାକୁ ଯାଇଥିଲେ। ଭୋଜି ଖାଇକି ଫେରିଲା ବେଳକୁ ତାଙ୍କ ବନ୍ଧୁ କହିଲେ, କ'ଣ ତମେ ଯିବ ହେରି? ଇଏ କହିଲେ, ହଁ ଆମେ ଯିବୁ ହେରି। ନା ହଉ, ଯଦି ଯିବ ହେରି ତାହେଲେ ଗୋଟେ କାମ କର, ପିଲାଙ୍କ ପାଇଁ କିଛି ଖାଦ୍ୟ ନେଇଯାଅ। ଇଏ କହିଲେ, ନାଇଁ ଏତେ ଗୁଡ଼ା ରାତି ହେଲାଣି, ଆମେ ଏନେ ଏତେ ବାଟ ଯିବୁ, ନିଛାଟିଆ ରାସ୍ତା, ଆଉ ଇଏ ଭୋଜି ଭାତ ନେଇକି ଗଲେ ଆମ ପାଇଁ ଅସୁବିଧା ହେବ। ବନ୍ଧୁ କହିଲେ, ନା କିଛି ଅସୁବିଧା ହେବନି, ମୁଁ ବାନ୍ଧିକିରି ବାଗେଇକି ଦେଇଦେବି। ଇଏ କହିଲେ, ହଉ ଯଦି ଦବ ତାହେଲେ ବେଶୀ କିଛି ଦେବା ଦରକାର ନାହିଁ, ମଟନ୍ ଦିଅ, ଚିକେନ ଟିକେ ଦିଅ, ଆଉ ଚୁଙ୍ଗୁଡ଼ି ଘାଣ୍ଟ ଟିକେ ଦିଅ, ଖାଲି ଆଇଁଷ ଟିକେ ଦିଅ, ଆଉ କିଛି ଦିଅ ନାହିଁ। ବନ୍ଧୁ କହିଲେ, ହଉ। ବନ୍ଧୁ ଏହା କହିକିରି ତାଙ୍କୁ ସବୁଥିରୁ ବାନ୍ଧି ବୁନ୍ଧିକିରି ଦେଲେ। ବନ୍ଧୁ ଆଣିକି ତାଙ୍କ ଗାଡ଼ି ଡିକି ଭିତରେ ରଖିଦେଲେ। କହିଲେ, ଡିକି ଭିତରେ ଇଏ ରହିଲା, ଆଉ ତୁମେ ତ 2 ଯାକ ବସିକି ଯିବ, ଆଉ କିଛି ଅସୁବିଧା ହେବ ନାହିଁ। ଇଏ ସେଉଠୁ ଘରକୁ ଆସିଲେ। ଘରକୁ ଆସିଲା ବେଳକୁ ରାତି 10:30 11ଟା ଖଣ୍ଡେ ହେଇଗଲାଣି। ସେଇଟା ହେଉଛି ଗୋଟେ ନିଛାଟିଆ ରାସ୍ତା। ନିଛାଟିଆ ରାସ୍ତାରେ ସେ କ'ଣ ହେଇଛି ନା, ତାଙ୍କର 2 ପଟେ କିଆ ଗୋହରି ଅଛି, ଖଜୁରୀ ଗଛ ଅଛି, ବରଗଛ ଅଛି, ଆଉ ମୁଣ୍ଡି ସାରଡ଼ା ଗଛ ଅଛି। ଆଉ ସେପଟକୁ କ'ଣ ହେଇଛି ନା, ମଶାଣିଟା ରହିଛି। ଏ ଯେଉଁ ମଶାଣିଟା ରହିଛି, ଅଧିକା ରାତି ନିଶା ରାତି ହେଇଯାଇଛି। ସେ ମଶାଣିଠୁ କ'ଣ ହେଇଛି, ସେ ଚଣ୍ଡୀ ବାହାରିକି ସେ ରୋଡ଼ ଉପରେ ବସିଛି। ସେ ଚଣ୍ଡୀ ଯେତେବେଳେ ରୋଡ଼ ଉପରେ ବସିଛି, ସିଏ କ'ଣ କରିଛି, ଚଣ୍ଡୀ ରୋଡ଼ ଉପରେ ବସି ଗୋଡ଼ ହାତ ଲମ୍ବେଇ ଦେଇଛି ଆଗକୁ। ପଛକୁ କ'ଣ କରିଛି, ତାର ଲମ୍ବା ଲମ୍ବା କେଶ ସବୁ ଛାଡ଼ି ଦେଇଛି। ଲମ୍ବା ଲମ୍ବା କେଶ ଛାଡ଼ି ଦେଇକିରି ସେ ଗୋଡ଼ ହାତ ଲମ୍ବେଇକିରି ବସିଛି। ଆଉ ସେଇ ସମୟରେ ଇଏ 2 ଜଣ ଯେତେବେଳେ ଆସୁଛନ୍ତି, କିଛି ଦୂରରୁ କ'ଣ ହେଇଛି, ତାଙ୍କ ଗାଡ଼ି ଲାଇଟ୍ ପଡ଼ିଛି ଦୂରକୁ। ଯେତେବେଳେ ଦୂରକୁ ପଡ଼ିଛି, ତାଙ୍କ ସ୍ୱାମୀ ସେତେବେଳେ ଦେଖିଦେଇଛନ୍ତି। ସ୍ୱାମୀ ଦେଖିଦେଲା ଭିତରେ କହିଲେ, ସେଠି ଗୋଟେ କିଏ ବସିଛି। ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ କହିଦେଲେ, ତାଙ୍କ ସ୍ତ୍ରୀ ସେଠୁ ଆଗକୁ ଦେଖିଦେଲେ। ତାଙ୍କ ସ୍ତ୍ରୀ ଦେଖିଦେଲା ବେଳକୁ ତାଙ୍କ ସ୍ତ୍ରୀକି ଭୟ ଲାଗିଲା। ସ୍ତ୍ରୀ ଲୋକମାନେ ବେଶୀ ଭୟଭୀତ ହୁଅନ୍ତି। ତାଙ୍କ ସ୍ତ୍ରୀ ଚଣ୍ଡୀକି ଦେଖି ସେଟା ଡରିଗଲେ। ଡରିଗଲେ, କହିଲେ, ତମେ ଆଗକୁ ଯାଅ ନାହିଁ, ଗାଡ଼ି ଏଇଠି ରଖିଦିଅ। ସେତିକି ବେଳେ କ'ଣ କଲେ, ତାଙ୍କ ସ୍ୱାମୀ ତାଙ୍କ କଥା ମାନିକି ଗାଡ଼ି ବନ୍ଦ କରିଦେଲେ। ଗାଡ଼ି ବନ୍ଦ କରିଦେଲେ, ଆଉ ଗାଡ଼ି ଲାଇଟ୍ ପଇଲାନି।
ଗାଡ଼ି ଲାଇଟ୍ ଯେତେବେଳେ ନ ପଡ଼ିଲା ସେଠୁ ଚଣ୍ଡୀ ତାର ସେଇଠି ସେ ବସିଛି। ଚଣ୍ଡୀ ବି ଜାଣି ସାରିଲାଣି ଇଏ କିଏ ଆସୁଛନ୍ତି ବୋଲିକି। ତେଣୁ ଚଣ୍ଡୀ ବି ସେ ଜାଣି ସାରିଲାଣି ଯେ ଇଏ ଆଇଁଷ ନେଇକିରି ଆସୁଛନ୍ତି ବୋଲିକି। ସେ ଜାଣିକିରି ଆଜ୍ଞା ସେଠି ଓଗାଳିକିରି ବସିଛି। ତେବେଳେ ଇଏ କିଛି ସମୟ ରହିଛନ୍ତି, ଚଣ୍ଡୀ ଆଉ ପାଖେଇଲା ନାହିଁ। ଚଣ୍ଡୀ ଯେତେବେଳେ ନ ପାଖେଇଲା ଇଏ କ'ଣ କରିବେ, ଇଏ ମନେ ମନେ ଖାଲି ଗୁଣି ହେଲେ, ଘାଣ୍ଟି ଚକଟି ହେଲେ। ସେଠୁ କ'ଣ କଲେ, ପ୍ରଭୁଙ୍କୁ ଡାକିଲେ। କହିଲେ ପ୍ରଭୁ ଆମେ କେମିତି ଯିବୁ, କ'ଣ କରିବୁ, ଏ ଚଣ୍ଡୀଟା ବାଟରେ ବସିଛି। ସେଠୁ କ'ଣ କଲେ, କିଛି ସମୟ 10-20 ମିନିଟ୍ ସେ ଟିକେ ରହିଗଲେ। 10-20 ମିନିଟ୍ ରହିବା ପରେ ତେବେ ଫେର ଗାଡ଼ି ଷ୍ଟାର୍ଟ କରିକି ଲାଇଟ୍ ପକାନ୍ତି। ଦେଖିଲା ବେଳକୁ ଚଣ୍ଡୀ ଆଉ ସେଠି ନାହିଁ। ଚଣ୍ଡୀ ଯେତେବେଳେ ତାର ପାଖେଇ ଯାଇଛି, ଇଏ ସେଠୁ ଆସିଲେ। ଏ ଆସିବା ଭିତରେ ଇଏ ଯେତେବେଳେ ସେ ଚଣ୍ଡୀ ଯାହା କ୍ରସ୍ କରିକି ଆସିଛନ୍ତି, ଚଣ୍ଡୀ କ'ଣ କରିଛି, ଆଙ୍କ ପଛେ ପଛେ ଆସିଛି। ଚଣ୍ଡୀ ଆଙ୍କ ପଛେ ଯେତେବେଳେ ଆସିଛି, ତାଙ୍କ ସ୍ତ୍ରୀ ତ ପଛରେ ବସିଛନ୍ତି। ତାଙ୍କ ସ୍ତ୍ରୀଙ୍କର ଟିକେ ଆଇଁଷିଣିଆ କଳା ଅଛି। ଯାହାର ଆଇଁଷିଣିଆ କଳା ଥାଏ, ଚଣ୍ଡୀମାନେ ତାଙ୍କ ଦେହରେ ପ୍ରବେଶ କରିଯାଆନ୍ତି। ତେଣୁକରି ଆଙ୍କ ସ୍ତ୍ରୀକି ଭାରି ଭୟଭୀତ ଲାଗୁଛି। ଇଏ ସହଜରେ ବି ଆଣିଛନ୍ତି କ'ଣ, ଆଇଁଷ ବି ଖାଦ୍ୟ ଆଣିଛନ୍ତି। ଆଙ୍କ ସ୍ତ୍ରୀର ବି ଆଇଁଷିଣିଆ କଳା ଅଛି। ତେଣୁକରି ସିଏ କ'ଣ କରିଛି, ଆଙ୍କ ପାଖାପାଖି ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ସେ ଖସ ହେଇକିରି ଆସୁଛି। ଆଙ୍କ ପଛେ ଆସିବା ଦ୍ୱାରା ଆଙ୍କ ସ୍ତ୍ରୀ ସେ ଶବ୍ଦଟା ବାରି ପାରୁଛନ୍ତି। ବାରି ପାରିବା ଦ୍ୱାରା ଆଙ୍କୁ ବି ଭୟଭୀତ ଲାଗୁଛି। ଇଏ ତାଙ୍କ ସ୍ୱାମୀକି କହୁଛନ୍ତି, ଦେଖିଲୁ କିଏ ଗୋଟେ ଆମ ପଛେ ଆସୁଛି କି, ଆମକୁ ମୋତେ ଖାଲି ମାଡ଼ି ପଡ଼ୁଛି। ତାଙ୍କ ସ୍ତ୍ରୀ ଭୟଭୀତ ହେଇ ତାଙ୍କ ସ୍ୱାମୀକି କହୁଛନ୍ତି। ତା ସ୍ୱାମୀ କହୁଛନ୍ତି, ତୁମେ କିଛି ଭୟ କର ନାହିଁ, ଆମେ ତ ଗାଡ଼ିରେ ଯାଉଛେ। ସେ କ'ଣ ଆମ ଗାଡ଼ିକି ଆସିବ ହେରି, ନା ଆମ ପାଖକୁ ଆସିବ, ସେ ଆସିପାରିବ ନାହିଁ। ଏମିତି ଡରିକା ଘରକୁ ଗଲେ। ଯେତେବେଳେ ଘରକୁ ଯାଇଛନ୍ତି, ଇଏ ଯେତେବେଳେ ଘର ନିକଟ ହେଇଯାଇଛନ୍ତି, ତାଙ୍କ ଘର ପାଖାପାଖି ଗୋଟେ ବିରାଟ କଣ୍ଟା ବାଉଁଶ ବୁଦା ଅଛି। ଆଉ ତାଙ୍କ ଘର ପାଖରେ ଗୋଟେ ମୁଣ୍ଡି ସାରଡ଼ା ଗଛ ଅଛି, ତାଙ୍କ ଘର ପାଖରେ। ତେଣୁକରି ଇଏ ସେଇ ବାଟ ଦେଇକରି ଗଲେ, ତାଙ୍କ ଘରକୁ ଗଲେ। ଘରକୁ ଯିବା ଭିତରେ ଆରାମସେ ଯାଇ ଘରେ ରହିଲେ। ଘରେ ରହିବା ଭିତରେ ତାପରେ 1-2 ଦିନ ଭୋଗ ହେଇଯିବା ଅନ୍ତେ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେଲା। ୟାଙ୍କୁ ଜ୍ୱର ହେଲା। ଜ୍ୱର ହେବା ଦ୍ୱାରା ଇଏ ସେଠୁ କ'ଣ କଲେ, 2-3 ଦିନ ହେଲାଣି ଆଉ ଚଣ୍ଡୀର କିଛି ପ୍ରଭାବ ନାହିଁ। ତେଣୁକରି ଡାକ୍ତରଖାନା ଗଲେ। ଡାକ୍ତରଖାନା ଯିବା ଦ୍ୱାରା ଡାକ୍ତର ଔଷଧ ଇଞ୍ଜେକ୍ସନ୍ ଦେଲେ, କିନ୍ତୁ ସେ ଜ୍ୱର ଛାଡ଼ିଲା ନାହିଁ। ତାହେଲେ ଜ୍ୱର ନ ଛାଡ଼ିଲା, ଇଏ ସେଠୁ ଘରକୁ ମନେ ମନେ ଚିନ୍ତା କଲେ। କହିଲେ ନା, ଇଏ ଜ୍ୱର ତାହେଲେ ଇଏ ଜ୍ୱର ନୁହେଁ, ଇଏ ଚଣ୍ଡୀ ଭୟରେ ଏମିତି ହେଉଛି। ଇଏ ସେଠୁ କ'ଣ କଲେ, ଗୁଣିଆକୁ ଡାକି ଝଡ଼ା ଫୁଙ୍କା କଲେ। ଝଡ଼ା ଫୁଙ୍କା କରିବା ଦ୍ୱାରା ଚଣ୍ଡୀ କ'ଣ କଲା, ଆଙ୍କ ଦେହରୁ ଛାଡ଼ିଗଲା। ଛାଡ଼ିକି ଯାଇକି ସେ ଯେଉଁ ବଡ଼ କଣ୍ଟା ବାଉଁଶ ବୁଦାଟି ଅଛି ତାଙ୍କ ଘର ପାଖରେ, ଚଣ୍ଡୀ କ'ଣ କଲା, ସେଇଠି ରହିଲା। ଚଣ୍ଡୀ ସେଠି ରହିବା ଦ୍ୱାରା ଦେଖିଲା ୟାଙ୍କ ଦେହରେ କ'ଣ ହେଇଛି ନା, ଆଇଁଷିଣିଆ କଳା ଟିକେ ଅଛି। ଆଇଁଷିଣିଆ କଳା ଥିବା ଦ୍ୱାରା ସେ ଚଣ୍ଡୀ ଆଉ ଆଙ୍କୁ ଛାଡ଼ିକି ଯିବାକୁ ଭଲ ପାଇଲା ନାହିଁ। ସେ ସେଠାରେ ରହିଲା। ଇଏ ଯେତେବେଳେ କ'ଣ କରନ୍ତି, ସେଇ ପଦାକୁ ଯାଆନ୍ତି, ସନ୍ଧ୍ୟା ଟାଇମ୍ରେ ଝାଡ଼ା ପାଣି ଯାଆନ୍ତି କି ଗାଧେଇ ଯାଆନ୍ତି। ସିଆଡ଼େ ପୋଖରୀ ପାଣି ଅଛି, ଗଡ଼ିଆ ଫଡ଼ିଆ ଅଛି। ଯିବା ଭିତରେ ଚଣ୍ଡୀ କ'ଣ କରେ, ସେଠି ବାହାରେ ଖୁସଖୁସ ହୁଏ। ଆଉ ଇଏ ବି ବେଳବୁଡ଼ିଆ ଟାଇମ୍ରେ ଗଲେ ସିଏ ବି ତାଙ୍କର ଦେଖା ଦିଏ। କିନ୍ତୁ ଇଏ ଦେଖନ୍ତି, ଜାଣିପାରନ୍ତି। ୟାଙ୍କୁ ବି ଭାରି ଭୟ ଲାଗେ। ତେଣୁକରି ଏମିତି ହେବା ଦ୍ୱାରା ଚଣ୍ଡୀ ଆଙ୍କ ସାଥିରେ ବି ଲାଗିକିରି ଘରକୁ ଆସେ। ଇଏ ଝାଡ଼ା ଫୁଙ୍କା କରିବା ଦ୍ୱାରା ଫେର ଛାଡ଼ିଯାଏ, ଫେର ଆସେ। ଏମିତି କିଛି ଦିନ ହେବା ଦ୍ୱାରା ଚଣ୍ଡୀ ସେଠୁ କ୍ରମେ ସେ କ'ଣ କଲା, ଆଙ୍କ ଘରେ ବାସସ୍ଥାନ କଲା, ଆଙ୍କ ଘରେ ରହିଲା। ଘରେ ଯେତେବେଳେ ରହିଲା, ଚଣ୍ଡୀ ରହିବା ଦ୍ୱାରା ଏଇ ଯେଉଁ ଚଣ୍ଡୀଟା ଯିବା ଆସିବା କରିବା ଦ୍ୱାରା ଇଏ ସେଠୁ ଜାଣିପାରିଲେ କିଏ ଗୋଟେ ଘରେ ଖସଖସ ହେଉଛି, ଛାତ ଉପରେ ଦୁମ୍ ହେଉଛି। ଆଉ ଇଏ ଯେଉଁ ବି ଘରେ ଗୋଟେ ଚଣ୍ଡୀ ଯିବା ଆସିବା କଲେ, ସମସ୍ତେ ବି ଆପଣଙ୍କ ଘରେ ରହିଲେ ବି ଆପଣମାନେ ବି ଜାଣିପାରିବେ କେହି ଜଣେ ଯିବା ଆସିବା କରୁଛି କି କିଏ ରହିଛି ନା ନାହିଁ। ତେଣୁକରି ସମସ୍ତେ ଜାଣିପାରିଲେ।
ସେ ଆଉ ଯେତେ ଗୁଣିଆ ଡାକିକି ଝଡ଼ା ପକା ଆମ ସବୁ କଲେ ସେ ଚଣ୍ଡୀ ଛାଡ଼ିଯାଏ, ଫେରେ ଆସେ। ଏମିତି କ'ଣ କଲା, ଚଣ୍ଡୀ ବହୁତ ଦିନ ରହିଗଲା। ବହୁତ ଦିନ ରହିବା ଦ୍ୱାରା ତା'ର ଆସସ୍ଥାନ ବଢ଼ିଗଲା। ଆସସ୍ଥାନ ବଢ଼ିବା ଦ୍ୱାରା ସିଏ କ'ଣ କଲା, ତା'ର ପ୍ରକୋପ ପ୍ରଭାବ ଦେଖେଇଲା। ତାପରେ ତା କାର୍ଯ୍ୟକଳାପ ସିଏ ଦେଖେଇବାକୁ ଆରମ୍ଭ କଲା। କ'ଣ କାର୍ଯ୍ୟକଳାପ କଲା ନା, ଯିଏ ରାତିରେ ଶୋଇଥିବେ, କାହା ପାଦ ମୋଡ଼ିଲା, ଆଉ କାହାକୁ ମାଡ଼ି ବସିବ, ଆଉ ଚାଲିଗଲେ ଝୁମ୍ ଝୁମ୍ ଶବ୍ଦ ଶୁଭିବ, ଆଉ ଯେମିତି କଂସା ତାଟିଆ ପଡ଼ିଲେ ଝାଉଁ ଝାଉଁ ହେଇକି ପଡ଼େ ସେମିତି ଶୁଭିବ। ତାପରେ ସତେକି ଛାତ ଉପରେ କି ଦୁମ୍ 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 ହେଇକି ଚାଲୁଛି ନା ନାଇଁ, ଏହି ପ୍ରକାର ସେ କଲା। ଏହାପରେ ସେ ସମସ୍ତ ଲୋକଙ୍କୁ କହିଲେ, ତାଙ୍କ ଗ୍ରାମ ଲୋକଙ୍କୁ ସବୁ ଜଣେଇଲେ। ଗ୍ରାମ ଲୋକ ଜାଣିବା ପରେ ସେଠୁ କହିଲେ, ତୁମେ ଗୋଟେ କାମ କର, ତୁମେ ପଣ୍ଡିତଙ୍କ ପାଖକୁ ଯାଅ, କି ନହେଲେ ଗୁଣିଆଙ୍କ ପାଖକୁ ଯାଅ, ଗୁଣିଆକୁ ଆଣି ତାକୁ ଗୁଣିଆ ବାହାର କରି ନେଇ ଚାଲିଯିବେ। ନା, ଆମେ ତ ବହୁତ ଥର ଗୁଣିଆଙ୍କ ପାଖକୁ ଗଲାଣୁ, ଗୁଣିଆ ଆସୁଛି, ତାର ଚଣ୍ଡୀ ଛଡ଼େଇ ଦେଉଛି, ସେ ତାର ଯାଇକି ଫେର ସେଇଠି କେଉଁଠି ରହୁଛି, ଫେର ସେ 2-3 ଦିନ ପରେ ଆସୁଛି। ନା, ନହେଲେ ତୁମେ ଗୋଟେ କାମ କର, ପଣ୍ଡିତଙ୍କ ପାଖକୁ ଯାଅ, ପଣ୍ଡିତ କହିଦେବେ। ଏଇ ସେଠୁ କ'ଣ କଲେ, ପଣ୍ଡିତଙ୍କ ପାଖକୁ ଗଲେ। ପଣ୍ଡିତଙ୍କ ପାଖକୁ ଗଲା ଆସିକି ପଣ୍ଡିତ କହିଲେ, ହଁ, ତମ ଘରେ ଗୋଟେ କିଏ ରହିଛି, ତୁମେ ଗୋଟେ କାମ କର, ତୁମେ ଜଗନ୍ନାଥଙ୍କ ନେଇକି ଯାଅ, ତାକୁ ମହାପ୍ରସାଦ ଆଣିବ। ମହାପ୍ରସାଦ ଆଣିକିରି ତୁମର ଯେଉଁ ଜାଗାରେ ରହୁଛି ତୁମେ ଜାଣିପାରୁଛ, ଯେଉଁ ବାଉଁଶ ଗଛ ମୂଳେ, ସେଇ ପାଖରେ ନେଇକି ସେ ପ୍ରସାଦରୁ କିଛି ଦେବ। ସେ ପ୍ରସାଦରୁ ଦେଲେ ସେ ତାର ଖାଇକିରି ସନ୍ତୁଷ୍ଟ ହେଇକି ପଳେଇଯିବ। ଆଉ ତୁମେ କ'ଣ କରିବ, ସେ ଯେଉଁ କୋଡ଼ୁଆଟା ଆଣିଥିବ, ସେ କୋଡ଼ୁଆ ଆଣିକି ତୁମ ମଝି ଅଗଣାରେ ପୋତି ଦେବ। ଏହାପରେ ସେ ପଣ୍ଡିତଙ୍କ କଥା ମାନି ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ମହାପ୍ରସାଦ ଆଣିଲେ। ମହାପ୍ରସାଦ ଆଣିକି ଘରକୁ ଆସିଲେ। ଘରକୁ ଆସିବା ପରେ ସେ ସେଠୁ କ'ଣ କଲେ, ତାଙ୍କ ଘରେ ଏଇ କଥା କହିଲେ। କହିବା ଦ୍ୱାରା ସେ ସେଠୁ କ'ଣ କଲେ ନା, ସନ୍ଧ୍ୟା ବେଳକୁ ଟିକେ ଜଷ୍ଟ ମୁହଁ ସୂର୍ଯ୍ୟ ଅସ୍ତ ହେଲା ପରେ ସେ ମହାପ୍ରସାଦରୁ କିଛି ସବୁ ସେ ଗୋଟେ ପତ୍ରରେ ନେଇକିରି ଗଲେ। ସିଏ ଗଲେ ତାଙ୍କ ଘରୁ, ଆଉ ତାଙ୍କ ପରିବାରରୁ ଆଉ ଅଲଗା ଲୋକଙ୍କୁ ସାଥିରେ ନେଇକିରି ଗଲେ। କାହିଁକି ନା, ଚଣ୍ଡୀ ନା, ଭୟ ଲାଗିବ, କାଳେ ମାଡ଼ି ଫାଡ଼ି ବସିବ, କ'ଣ କରିବ। ତେଣୁକରି ଭୟଭୀତ ହେଇକିରି ହାତରେ ଗୋଟେ କଟୁରୀ ଧରି, ପାଣି ଢାଳ ଟିକେ ଧରି ଆସି ମହାପ୍ରସାଦ ନେଇକିରି ଗଲେ। ଇଏ ଯେତେବେଳେ ଯାଇଛନ୍ତି ସେ ବାଉଁଶ ଗଛ ନିକଟକୁ, ସେତେବେଳକୁ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ସେ ଚଣ୍ଡୀ ସେତିକିବେଳେ କ'ଣ କଲା, ସେ କଣ୍ଟା ବାଉଁଶ ଉଦାକୁ ପୁରା ହଲେଇକି ଦାବି ପକେଇଲା। ଇଏ ସେଠୁ କ'ଣ କଲେ, ଭୟଭୀତ ହେଇକିରି ସେ ଭୟର ସହକାର ଥରି ଥରିକା ଯାଇ ସେଇ ପାଖରେ ପାଣି ଟିକେ ଢାଳି ଥୋଇ ଦେଇକିରି ପଳେଇ ଆସିଲେ ଏକମୁହାଁ ହେଇକିରି। ତାପରେ ସେଠୁ ଘରକୁ ଆସିଲେ। ଘରକୁ ଆସିକି ଏମିତି ସବୁ ଭୟଭୀତ କଥା କହିଲେ। ସେଠୁ ଘରକୁ ଆସିକି ସେଠୁ ତାଙ୍କର ସେ ଜଗନ୍ନାଥଙ୍କର ଯେଉଁ କୋଡ଼ୁଆଟା ଆଣିଥିଲେ, ସେ କୋଡ଼ୁଆକୁ ଗୋଟେ ଖୁଣ୍ଟ ପୋତିକି, ଅଗିଲା ଗୋଟେ ପୋତିକିରି ତା ଉପରେ ଟାଙ୍ଗିକିରି ରଖିଲେ। ଏମିତି କିଛି ଦିନ ଗଲା। କିଛି ଦିନ ଯିବା ପରେ ଫେର ସିଏ ଚଣ୍ଡୀ ମହାଶୟ ଗୃହକୁ ପ୍ରବେଶ କଲେ। କିଛି ଦିନ ପରେ ପୁଣି ଚଣ୍ଡୀ ତା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଲାଗିଲା। ତେଣୁ ଫେର ତା କାର୍ଯ୍ୟକ୍ରମ ଆରମ୍ଭ କଲେ। ଇଏ ସେଠୁ କ'ଣ କରିବେ, ଫେର ସେଠୁ ପଣ୍ଡିତଙ୍କ ପାଖକୁ ଗଲେ। ପଣ୍ଡିତଙ୍କୁ କହିଲେ, ଆଜ୍ଞା, ଆପଣ ତ ଯାହା କହିଲେ, ଆପଣଙ୍କ କଥା ଅନୁସାରେ ଆମେ କାମ କଲୁ, କିଛି ଦିନ ବନ୍ଦ ହେଇଗଲା, ଫେର ଯୋଆକୁ ସେୟା। ପଣ୍ଡିତ କହିଲେ, ହଉ, ତାହେଲେ ତୁମେ ସେଥିପାଇଁ ବ୍ୟସ୍ତ ହୁଅନି, ଚାଲ ଯିବା, ଦେଖିବା, ତୁମ ଘରେ ଗୋଟେ ପୂଜା ପାଠ ହେବ, ଆଉ କେମିତି କ'ଣ ଅଛି ତା ବ୍ୟବସ୍ଥା ଆମେ କରିଦେବୁ। ପଣ୍ଡିତ ସେଠୁ ଏକ ଦିନ ନିର୍ଦ୍ଧାରିତ କଲେ। ଦିନ ନିର୍ଦ୍ଧାରିତ କରିକିରି ସେଠୁ ପଣ୍ଡିତ ଆସିଲେ। ପଣ୍ଡିତ ଆସିକି ସବୁଆଡ଼େ ଦେଖିଲେ, ଚାହିଁଲେ। ତାଙ୍କ ଘରେ ଏକ ପୂଜାର ଆୟୋଜନ କଲେ। ପୂଜାର ଆୟୋଜନ କରିବା ପରେ ୟାଙ୍କୁ କହିଲେ, ତୁମର ତ 3 ପଟେ ଘର ଅଛି, ପଶ୍ଚିମ ପଟେ ଘର ଅଛି, ଉତ୍ତର ପଟେ ଘର ଅଛି, ଦକ୍ଷିଣ ପଟେ ଘର ଅଛି। ତୁମେ ଗୋଟେ କାମ କରି, ପୂର୍ବ ପଟଟା ତୁମର ବାକି ରହିଛି, ୟାକୁ ଗୋଟେ ପାଚେରୀ କରିଦିଅ। ପାଚେରୀ କରିଦେଲେ, ଆଜି ଆମର ଯେଉଁ ପୂଜା ହେଲା, ତୁମେ କାଲିଠୁ ଗୋଟେ ପାଚେରୀ କରିଦିଅ। ପାଚେରୀ କରିଦେଲେ ସିଏ ଆଉ ଯିବା ଆସିବା କରିପାରିବ ନାହିଁ। ତାର ଯେଉଁ ଯିବା ଆସିବା ବାଟଟା ଏଇପଟେ ରହିଛି, ସେ ବାଟଟା ବନ୍ଦ ହେଇଗଲେ ସେ ଆଉ ଯିବା ଆସିବା କରିବନି।
ପଣ୍ଡିତ ତାଙ୍କର ପୂଜା ପାଠ କଲେ, ତାଙ୍କ ଘରକୁ ସେ ଏହା କହିକିରି ଗଲେ। ଗଲା ପରେ ଇଏ ସେଇଠୁ ତାଙ୍କର ପାଚିରି କାର୍ଯ୍ୟ ଆରମ୍ଭ କଲେ ପଣ୍ଡିତଙ୍କ କଥା ମାନିକି। ପାଚିରି ଯେତେବେଳେ କରିଛନ୍ତି ଫେର ସେ ଚଣ୍ଡୀ ଯିବା ଆସିବା କଲା। ଚଣ୍ଡୀ ଯିବା ଆସିବା ସେ ପାଚିରି ଆଜ୍ଞା ଆଜି କରିଦେଲେ, ସେ କାଲିକି ଦେଖିଲା ସେ ପାଚିରି ଫାଟି ଯାଇଥିବ। ଫେର ସେଇଠୁ ଇଏ କେମିତି କ'ଣ ହେଲା, ପାଚିରିଟା ଆମେ କାଲି କଲେ ଆଜିକି ଫାଟିଗଲା। ଫେର ସେଇଠୁ କ'ଣ କରିବେ, ତାକୁ ଭଙ୍ଗା କରି ଫେର ଭାଙ୍ଗିଦେବେ। ଫେର ଭାଙ୍ଗିକି ଫେର ସେଇଠୁ ତାକୁ କ'ଣ କରିବେ, ମିସ୍ତ୍ରୀ ଡାକି ଫେର ଯୋଡ଼ିବେ। ଫେର ଯୋଡ଼ିଲେ ଆସି ଫେର ତା ଦେହରେ ଫେର ସେ ତାକୁ ପେଲିକି ନଉଟେଇ ଦେଇଥିବ। ଫେର ସେ ପାଚିରି ଭାଙ୍ଗିଯାଏ। ଏମିତି ହେବା ଦ୍ୱାରା ବହୁତ ଖର୍ଚ୍ଚାନ୍ତ ହେଲେ, ଆଉ ବହୁତ ତକଲିଫ ଅନୁଭବ କଲେ। ଆଉ ଚଣ୍ଡୀ ତାଙ୍କ ଘରୁ ଛାଡ଼ିକି ଗଲା ନାହିଁ। ଚଣ୍ଡୀ ଯେତେବେଳେ ଛାଡ଼ିକି ନଗଲା, କ'ଣ କରିବେ କହିଲେ ନା ଆଉ କିଛି ଆମେ କରିବୁ ନାହିଁ। ଏମାନେ ସବୁ ନୀରବ ହେଇକି ରହିଗଲେ। ଏମାନେ ନୀରବ ରହିବା ପରେ ଚଣ୍ଡୀ ତାର ରାଗିଗଲା। କାହିଁକିନା ତାକୁ ଯେଉଁ ବାରମ୍ବାର ପୂଜା କଲେ, ତା ପାଇଁ ଯେଉଁ ପାଚିରିଟା କରିଦେଲେ, ତା ଯିବା ଆସିବା ବାଟଟାକୁ ବନ୍ଦ କଲେ, ସେ ବିରକ୍ତ ହେଇଗଲା। ସେ ବିରକ୍ତ ହେଇକିରି ତା କାର୍ଯ୍ୟ ଆରମ୍ଭ କରିବାକୁ ଲାଗିଲା। କ'ଣ କାର୍ଯ୍ୟ ଆରମ୍ଭ କଲା ନା, କିଛି ଦିନ ପରେ ସେ ତାଙ୍କ ଘରୁ ମୁଣ୍ଡ ନେବାକୁ ଲାଗିଲା। କ'ଣ ମୁଣ୍ଡ ନେଲା ନା, ଫାଷ୍ଟ କ'ଣ କଲା, ତାଙ୍କର ଯେଉଁ ଗୋରୁ ଗାଈ ଛେଳି ମେଣ୍ଢା ସବୁ ରଖିଥିଲେ, ପ୍ରଥମେ ସେ ମେଣ୍ଢା ମାରିଲା। ସେ ମେଣ୍ଢା ଯେଉଁ ମାରିଲା, ସେ ମେଣ୍ଢା ଯେଉଁ ମଲେ, ସେ ମେଣ୍ଢାର କ'ଣ ହୁଏ ନା, ନାକ ବାଟେ ପାଟି ବାଟେ ବ୍ଲଡ଼ ଯାଇକି ମରିକି ପଡ଼ିଥାଏ। ଯେତେବେଳେ ନାକ ବାଟେ ପାଟି ବାଟେ ବ୍ଲଡ଼ ଯାଇକି ପଡ଼ିକି ମରିଥାନ୍ତି, ସକାଳେ ତାଙ୍କ ଘର ଲୋକ ଦେଖିଲା ବେଳକୁ, ଗୁହାଳକୁ ଯାଇ ଦେଖିଲା ବେଳକୁ, ଗୁହାଳ ଗୋଟେଇବା ପାଇଁ ମେଣ୍ଢା ମରିକି ପଡ଼ିଥାଏ। କିରେ କ'ଣ ହେଇଛି, କିଛି ତ ହେଇନି, ଏମିତି କ'ଣ ମରିଯାଇଛି। ତାପରେ ସେଠୁ ଫେର କିଛି ଦିନ ଗଲା ପରେ, 4-6 ମାସ କି ବର୍ଷେ ଗଲା ପରେ, ଫେର ସେମିତି ଦେଖିଲେ ଆସିକି ଗୋଟେ ଗୋରୁ ମରିଥିବ। ଗୋରୁ ମଲା ଆସିକି ତାର କ'ଣ ହେଇଥିବ ନା, ତାର ସେମିତି ନାକ ବାଟେ ପାଟି ବାଟେ ବ୍ଲଡ଼ ବାହାରିଥିବ, ଆଉ କିଛି ହେଇନଥିବ। ଖଣ୍ଡିଆ ନାହିଁ, ଖାବାରେ ନାହିଁ, କିଛି ନାହିଁ, ଏମିତି ମରିଥିବ। ତାପରେ କିଛି ଦିନ ପରେ ସେ ସେଠୁ କ'ଣ କଲା, ତାଙ୍କ ଘରୁ ମଣିଷ ମାରିବାକୁ ଲାଗିଲା। ଚଣ୍ଡୀ କ'ଣ କଲା, ତାର ଏମିତି ଯେତେବେଳେ ପ୍ରକୋପ ବଢ଼େଇ ଚାଲିଲା, ଏମାନେ ସେଠୁ ଆଶ୍ଚର୍ଯ୍ୟ ହେଲେ, କହିଲେ ନା ଫେର କ'ଣ କରିବା। ବହୁତ ଚିନ୍ତିତ ହେଲେ, ବ୍ୟସ୍ତିତ ହେଲେ। ବ୍ୟସ୍ତିତ ହେବା ଭିତରେ ତାଙ୍କୁ ଲୋକ କହିଲେ, ତେମେ ଗୋଟେ କାମ କର ନା, କ'ଣ କରେ, ଏତେ କାମ ତ କଲାଣି, ଏଇଥର ଗୋଟେ କାମ କର ନା, କ'ଣ ନା, ଏଇ ଦେଖିବ କି ଅଲେଖ ବାବା କିଏ ଯାଉଥିବେ, ଅଲେଖ ବାବାଙ୍କୁ ଦେଖିକିରି ତାଙ୍କୁ ହିଁ ଏ ବିଷୟରେ କୁହ। ତାଙ୍କୁ ଏ ବିଷୟରେ କହିଲେ ସିଏ ଯେଉଁ ପୂଜା ଅର୍ଚ୍ଚନା କରିବେ, ଯେଉଁ ଧୁନି ପକେଇବେ, ତାଙ୍କରି ଦ୍ୱାରା ଇଏ ଚଣ୍ଡୀ ଫଣ୍ଡି ସବୁ ଛାଡ଼ିକି ପଳେଇବେ, ଆଉ କିଏ ରହିବେ ନାହିଁ। ଏମିତି ତାଙ୍କର ବେଳା ଯେତେବେଳେ ଭଲ ପଡ଼ିଲା, ଦିନକର ଜଣେ ସାଧୁ ଯାଉଥିଲେ, ସାଧୁଙ୍କୁ ସେ ଦେଖିଲେ। ଦେଖିବା ଦ୍ୱାରା ଯାଇକି ତାଙ୍କ ପାଦ ତଳେ ପଡ଼ିଗଲେ। ପାଦ ତଳେ ପଡ଼ିକିରି କହିଲେ, ଆଜ୍ଞା ଆମ ଘରର ସବୁ ଏମିତି ଏମିତି ପରିସ୍ଥିତି ହେଉଛି, ଆଉ ଆମେମାନେ କେହି ଶାନ୍ତିରେ ନାହୁଁ, ଭଲରେ ନାହୁଁ, ଆଉ ଟିକେ ଆପଣ ଟିକେ କ'ଣ ଏହାର ପ୍ରତିକାର କରନ୍ତୁ। ବାବା ସେଠୁ କହିଲେ, ଦେଖ ତମେ ତ ଏତେ ଆଡ଼େ ବୁଲିଲାଣ, ଗୁଣିଆ ପାଖକୁ ଗଲାଣ, ସବୁ ଝଡ଼ା ଫୁଙ୍ଗା କଲାଣ, ଆଉ ପଣ୍ଡିତମାନଙ୍କ ପାଖକୁ ଗଲାଣ, ଜଗନ୍ନାଥଙ୍କର ଆଣିକି ଫୁଲମାଳ, ଧଣ୍ଡା ଆଉ ମହାପ୍ରସାଦ ଆଣିକିରି ସବୁ ପୂଜା ଅର୍ଚ୍ଚନା କଲାଣ। ଆଉ ଆମେ ବା କ'ଣ ଜାଣିଛୁ, ଆମେ ସେଇ ପ୍ରଭୁଙ୍କର ଦାସ। ସେ ଅଲେଖ ପ୍ରଭୁଙ୍କୁ ଟିକେ ଆଶ୍ରୟ କରି ତାଙ୍କର ଟିକେ ନାମ ଭଜନ କରିବୁ, ଆଉ ଟିକେ ଧ୍ୱନି ସ୍ଥାପନ କରିବୁ, ଟିକେ ଧ୍ୱନି ପକେଇବୁ। ସେ ଅଖଣ୍ଡ ବ୍ରହ୍ମଧ୍ୱନି ପକେଇବା ଦ୍ୱାରା ଆଉ ନାମ ଭଜନ ହବା ଦ୍ୱାରା ସେ କ'ଣ ବ୍ରହ୍ମବାଣୀ ଶୁଣିଲା କ'ଣ ଛାଡ଼ିକିରି ଚାଲିଯିବ। ନା ହଉ ଆଜ୍ଞା, ଆପଣ ସେତିକି କରନ୍ତୁ। ନା ହଉ, ଯଦି କରିବା ତାହେଲେ ଘିଅ 5-6 କିଲୋ ଖଣ୍ଡେ ଲାଗିବ। ତମର ଏତେ ବଡ଼ କାମ ହେଇଛି, ସେ ତମ ଘରେ ବସା ବାନ୍ଧିଗଲାଣି, ସହଜେ ଯିବ ନାହିଁ, ତାକୁ ସନ୍ତୁଷ୍ଟ କରି ଛାଡ଼ିବାକୁ ପଡ଼ିବ। ତେଣୁ ତମର ଗୋଟେ ଅହର୍ନିଶି ହବ। ଅହର୍ନିଶି କ'ଣ ହବ ନା, ଦିନ ଆଉ ସକାଳ ଭୋର 4ଟାରୁ ଆରମ୍ଭ ହବ, ତା ପରଦିନ ଏଇ ସକାଳ 6ଟା ବେଳକୁ ତମର ସରିବ। 24 ଘଣ୍ଟା ତମର ନାମ ଯଜ୍ଞ ଚାଲିବ, ଆଡ଼େ ଯଜ୍ଞ ଚାଲିବ, ଆଡ଼େ ଅଖଣ୍ଡ ବ୍ରହ୍ମଧ୍ୱନି ଚାଲିବ, ସାଡ଼େ ପ୍ରଭୁଙ୍କର ନାମ ଚାଲିବ। ତା ଦ୍ୱାରା କ'ଣ ହବ ନା, ସ୍ତୁତି ଚିନ୍ତାମଣି ହବ। ସ୍ତୁତି ଚିନ୍ତାମଣି ହେଲେ ଏ ଯେଉଁ ପ୍ରଭୁଙ୍କର ନାମ ଆଉ ପ୍ରଭୁଙ୍କର ବାଣୀ ଯେଉଁ ବାଜିବ, ସେ ବାଣୀ, ପ୍ରଭୁଙ୍କର ବାଣୀ ବାଜିଲା କ'ଣ ସେ ଛାଡ଼ି ଛୁଡ଼ିକି ପଳେଇବ, ସେ ଆଉ ରହିବ ନାହିଁ। ଇଏ ସେଠୁ ରାଜି ହେଲେ। ରାଜି ହେବା ଦ୍ୱାରା ସେଠୁ ସେ ଯାହାଙ୍କୁ କହିଥିଲେ ସିଏ ହେଉଛନ୍ତି ଆମର ଗୁରୁ। ଆମ ଗୁରୁ ହେଉଛନ୍ତି କିଏ ନା, ସାଧୁ ଧର୍ମାନନ୍ଦ ଦାସ। ସାଧୁ ଧର୍ମାନନ୍ଦ ଦାସ ସେ ଆମର ଗୁରୁ। ସେ ଆମକୁ ଶିଖେଇଥିଲେ ସବୁ କେମିତି କ'ଣ
କରାଯାଏ ଆଉ କେମିତି ସ୍ତୁତି ଚିନ୍ତାମଣି ପଢାଯିବ କେମିତି କଣ ସବୁ କରାଯିବ ସେ ଆସିକି ଆମକୁ ସେଇ କଥା କହିଲେ ବାବୁରେ ଏମିତି ଏମିତି ଗୋଟେ ପରିସ୍ଥିତି ହେଇଛି ସେ ଲୋକଙ୍କର ଏଇଭଳି ଅସୁବିଧା ହଉଛି ଆଉ ଅମୁକ ଦିନ ତାଙ୍କର ଯଜ୍ଞ ହବ ଆଉ ଆମେ ସମସ୍ତେ ଯିବା। ବାବାଙ୍କ କଥା ମାନିଲୁ ଆଉ ଆମେ ବି ସମସ୍ତେ ଗଲୁ। ଯୋଉଦିନ ନିର୍ଦ୍ଧାରିତ ହେଲା ସମୟ ସେଦିନ ଆମେ ସମସ୍ତେ ଗଲୁ। ସମସ୍ତେ ଯିବା ଦ୍ୱାରା ଖଣ୍ଡ ବ୍ରହ୍ମଧ୍ୱନି ପଡିଲା, ଋତବତୀ ପ୍ରଜ୍ୱଳନ ହେଲା, ମହାମହିମା ଅଲେଖ ପ୍ରଭୁଙ୍କର ନାମ ଭଜନ ସହିତ ସକାଳ 6ଟାରୁ ସ୍ତୁତି ଚିନ୍ତାମଣି ଆମେ ଆରମ୍ଭ କଲୁ। ସେଇ ସ୍ତୁତି ଚିନ୍ତାମଣି ହଉଛି କେତେ ନା 100 ବୋଲି 200 ଫର୍ଦ୍ଦ ତାକୁ କଣ କରିବାକୁ ପଡିବ ଏକ ଦିନ ଭିତରେ ସାରିବାକୁ। ତେଣୁକରି ବାବା ବି ଆମକୁ ଶିଖେଇଥାନ୍ତି ପ୍ରାଞ୍ଜଳ ଭାବରେ ତାକୁ ଆମେ ପଢିକିରି 8-10 ଘଣ୍ଟା ଭିତରେ ସାରି ଦିଉ। ତେଣୁକରି ସେଇ ଯୋଉ ବାଣୀଟାକୁ ସେ ଶୁଣନ୍ତି ସେ ବାଣୀଟା ଯେପର୍ଯ୍ୟନ୍ତ ବାଜିବ ସେ ସ୍ଥାନରେ କୋଉ ଭୂତ କୋଉ ପ୍ରେତ କୋଉ ଚଣ୍ଡୀ କୋଉ ଚାମୁଡା କେହି ରହିବେନି, ସବୁ ଛାଡିକିରି ପଳେଇ ଯିବେ। ତେଣୁକରି କଣ ହେଲା ଏ ଅଖଣ୍ଡ ବ୍ରହ୍ମଧ୍ୱନି ଋତବତୀ ପ୍ରଜ୍ୱଳନ ପ୍ରଭୁଙ୍କର ସ୍ତୁତି ଚିନ୍ତାମଣି ହବା ଦ୍ୱାରା ସେଠୁ ସେ ଚଣ୍ଡୀ ଛାଡିକିରି ଯିବ। କେମିତି ଯିବ? ବାବା ସେଠୁ କହିଲେ ଚଣ୍ଡୀକି ସେମିତି ଛାଡିବାନି, ତାକୁ ସନ୍ତୁଷ୍ଟ କରି ଛାଡିବା। ଯଦି ସନ୍ତୁଷ୍ଟ ହବ କେମିତି ନା ତା ପାଇଁ ଗୋଟେ ରାତି ଅଧେରେ ଗୋଟେ ପଣା ହାଣ୍ଡି ଯିବ। କୋଉଠି ଦିଆହବ ନା ସେ ବାଉଁଶ ଗଛ ମୂଳରେ ଯୋଉ ରୁହେ ସେ ବାଉଁଶ ଗଛରୁ ଆଖ ଘରକୁ ଆସେ, ଆଖ ଘରକୁ ଯାଇ ସେ ବାଉଁଶ ବୁଦା ମୂଳରେ ରୁହେ। ତେଣୁକରି ବାବା କହିଲେ ହଉ ସେ ବାଉଁଶ ଗଛ ଠେଇକି ପଣାହାଣ୍ଡିଟି ନେଇକି ଯିବା। ଏଇଠୁ ପଣାହାଣ୍ଡି କଥା ଶୁଣିକିରି ସମସ୍ତେ ଡରିଲେ, ସମସ୍ତେ ଭୟଭୀତ ହେଲେ। କହିଲେ ଏଇ ଅର୍ଦ୍ଧରାତିରେ ସେ ଚଣ୍ଡୀ ପାକୁ ନେଇକି ଯିବା ଆଉ ସେ ମଣିଷ ମାରି ଦଉଛି ନା ନାଇଁ, ସେ ଗୋରୁ ଗାଈ ମାରି ଦଉଛି, ସେ ଜୀବଜନ୍ତୁ ମାରି ଦଉଛି, ତାଙ୍କ ପାଚିରି ଭାଙ୍ଗି ଦଉଛି, ମହାଭୟଙ୍କର ଅଛି, ଆମକୁ ମାରି ବସିବ କାଳେ। ସମସ୍ତେ ନେଇକି ଯିବାକୁ ଭୟଭୀତ ହେଲା, ଆଉ କେହି ରାଜି ହେଲେନି। ସେଠୁ ଏଇ କଥାଟା ବାବାଙ୍କ କାନରେ ପଡ଼ିଲା। ବାବା କହିଲେ ଆରେ ସାମାନ୍ୟ ପଣାହାଣ୍ଡି ନେଇକି ଯିବାକୁ ତୁମେ ଡରୁଛ? ତୁମେ ଏତେ ବଡ଼ ବଳିଆର ଧର୍ମ ପାଳନ କରିଛ, ମହିମା ସ୍ୱାମୀକି ମୁଣ୍ଡିଆ ମାରୁଛ, ଯାହା ଆଜ୍ଞାରେ ବିଶ୍ୱଜଗତ ଚଳୁଛି, ଏ ସାମାନ୍ୟ ଚଣ୍ଡୀଟାକୁ ତୁମେ ଡରୁଛ? ଚାଲ ମୁଁ ତମ ହାତରେ ଯିବି। ଏହା କହିକିରି ସେଠୁ ପଣାହାଣ୍ଡି ନିର୍ମାଣ ହେଲା। ସେଠୁ ପଣାହାଣ୍ଡି ଆଉ 2 ଜଣ ଭକ୍ତ ଗଲେ, ବାବା ଗଲେ, ତାଙ୍କ ଘରେଇ ଲୋକ କେହି ଆଉ ଗଲେ ନାହିଁ। ତେଣୁ ବାବା ହେରିକା ସମସ୍ତେ ପଣାହାଣ୍ଡି ନେଇକି ଗଲା ବେଳକୁ ସିଏ କଣ କରିଛି, ଇଆଡୁ ଯାଇ ସେ ବାଉଁଶ ଗଛ ମୂଳରେ କିଛି ଦୂରରେ ବସିଛି, ଏତେ ଉଞ୍ଚା ହେଇକିରି, ଏତେ ଉଞ୍ଚାରେ ବସିକିରି ସେ କାନ୍ଦୁଛି ଚଣ୍ଡୀ। ସେଠି ବିକଟାଳ ଅଡ଼ିକରି କାନ୍ଦୁଛି। ଆଉ ସେଠୁ ଯେତେବେଳେ ଦେଖିଦେଲେ, ଦେଖିଲା ବେଳକୁ ସେଠି ବସିକିରି କାନ୍ଦୁଛି। ସେଠୁ ତାହେଲେ ସେ ଚଣ୍ଡୀ କାନ୍ଦୁଛି। ଆଉ ଚଣ୍ଡୀ ଯେତେବେଳେ କାନ୍ଦୁଛି ସେଠି ପଣାହାଣ୍ଡି ଥୋଇକିରି ବାବା ସେଠୁ କହିଲେ ତ ଅଲେଖ ପ୍ରଭୁଙ୍କର ଆଜ୍ଞା ରହିଲା, ଅଲେଖ ପ୍ରଭୁଙ୍କର ରାଣ ରହିଲା, ତୁ ଆଜିଠାରୁ ଏ ପଣା ଖାଇକିରି ଯୋଉଠୁ ଆସିଛୁ ସେଇ ସ୍ଥାନକୁ ସନ୍ତୁଷ୍ଟ ହେଇକିରି ଚାଲିଯା, ଆଉ ତାଙ୍କ ଗୃହକୁ ପ୍ରବେଶ କରିବୁ ନାହିଁ। ମହିମା ଅଲେଖ ମହିମା ଅଲେଖ ମହିମା ଅଲେଖ ପ୍ରଭୁଙ୍କର ଆଜ୍ଞା ଦେତେ ରହିଲା। ଏହା କହିକିରି ବାବା ହାରିକା ଆସିଲେ। ତାପରେ ସିଏ ପଣା ସେଠୁ ଖାଇଲା। ପଣା ଖାଇକିରି ସେଇ ଦିନଠାରୁ ଆଜ୍ଞା ସେ ବିଦାୟ ହେଇକିରି ତା ବାଟରେ ତା ସ୍ଥାନକୁ ଚାଲିଗଲା। ଆଙ୍କ ଗୃହକୁ ଆଉ ଦିନେ ହେଲେ ପ୍ରବେଶ କଲା ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉ ପ୍ରଭୁ ଏ ବିଶ୍ୱଜଗତକୁ ସୃଷ୍ଟି କରିଛନ୍ତି, ଏ 56 କୋଟି ପ୍ରାଣୀକି ସୃଷ୍ଟି କରିଛନ୍ତି, ଏ ଭୂତପ୍ରେତ ଚଣ୍ଡୀ ଚାମଡ଼ା ଲଣ୍ଡାକୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେଇ ପ୍ରଭୁଙ୍କୁ ସମସ୍ତେ ଆଶ୍ରିତ ହୁଅ, ତାଙ୍କୁ ସମସ୍ତେ ଡାକ। ତାଙ୍କୁ ଡାକିଲେ କାହାରି ଦୁଃଖ କାଳ ଭୟ ଚଣ୍ଡୀ ଭୟ କିଛି ରହି